ଛଅଟାରେ କଲିକତାରେ ବସିବା, ଭୁବନେଶ୍ୱର ଏଗାରଟାରେ ଓହ୍ଲେଇବା, ସାଢ଼େ ଏଗାର ଏଠି ବସିବା, ପୁରୀରେ ବାହାରେ ବସିବା, ଚାରିଟାରେ ପୁରୀରେ ବସିବା, ରାତି ଆଠଟାରେ କଲିକତା, ଆମକୁ ସେଥିରୁ କମ୍ ମିଳିବ? ମୋ ପ୍ଲେନ୍ ଟୁ ଆହୁରି ଯିବ ଏକରେ ଗଲାଣି, ଇଏ ଅଭିନନ୍ଦନ, ବଢ଼ିଆ ହେଇଛି। ଏ ନାଁ କ'ଣ? ବନ୍ଦେ ଭାରତ ଏକ୍ସପ୍ରେସ। ଆରେ ଚଲେଇବେ ବୋଲି ଟ୍ରାଏଲ ହେଲା ନା ଆଉ, ଏ ମନ୍ତ୍ରୀ ଚଲେଇ ଦେବ ମୋର ବିଶ୍ୱାସ ହେଉଛି। ଆମେ ଦେଖା କରୁଥିଲୁ, କହିଲା ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଭୁବନେଶ୍ୱର କରିବି, 3 ମାସ ଭିତରେ କାମ ଆରମ୍ଭ କଲାଣି। ନାଇଁ, ତୋ କଥାକୁ ମାନିବାକୁ ପଡ଼ିବ, କରିଯା ଯାହା କରିବା। ତା ନାଁ କ'ଣଟି? ଅଶ୍ୱିନୀ ବୈଷ୍ଣମ, ବଢ଼ିଆ କାମ କରୁଛି। ଆଉ ପୁଣି ଭୁବନେଶ୍ୱର କର, ଜଟଣୀ ଓଡ଼ିଶାରେ କରିଦେ,